ମଞ୍ଚରେ ନବଦମ୍ପତି ଆଉ ମଞ୍ଚ ତଳେ ଅତିଥି ଭାବରେ ଗ୍ରାମର ଗରିବ ଅସହାୟ ବୃଦ୍ଧା ପାଲଟିଛନ୍ତି ମୁଖ୍ୟ ଅତିଥି। ସେମାନଙ୍କୁ ନବଦମ୍ପତି ମଞ୍ଚକୁ ଡାକି ସମ୍ମାନ କରିବା ଖବର ସାରା କଟକ ଜିଲ୍ଲା କୁସୁପୁର ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ସେମାନଙ୍କୁ ନୂତନ ବସ୍ତ୍ର ଦେବା ସହ ବୃଦ୍ଧା ଦମ୍ପତିଙ୍କର ମଞ୍ଚରେ ପୁନର୍ବାର ବିବାହ କରିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା। କିଛି ସମୟ ପାଇଁ ମଞ୍ଚ ତଳେ ଦର୍ଶକ ସ୍ତମ୍ଭୀଭୂତ ବି ହୋଇଯାଇଥିଲେ। ଏପଟେ ମଞ୍ଚରେ ବୃଦ୍ଧା ଦମ୍ପତି ପରସ୍ପରକୁ ମାଳ ଅଦଳବଦଳ କରୁଥିବା ବେଳେ ଖୁସିରେ ବିଭୋର ହୋଇଯାଇଥିଲେ। ବହୁତ ବଢ଼ିଆ ଲାଗୁଛି, ବହୁତ କିଛି ହେଲା, ଏମିତିଆ କେବେ ଆମେ କୁଷ୍ପୁରୀ ଜାଗାରେ ଏମିତିଆ ହେଇନଥିଲା। ଇଏ ଗୋଟେ ଭଲ ବଡ଼ କାମଟା ହେଲା, ଆଉ ବହୁତ ଦାନ ଫାନ ହେଲା, ଭଲ ଫୁଲହାର ଫୁଲହାର ଦେଇ କିଛି ସେଥିରେ ଆଉ ତଫାତ ନାହିଁ, ସବୁ ସମାନ। ପ୍ରଶାନ୍ତ ଏବଂ ରୋଜାଲିନ ନୂତନ ଜୀବନ ଆରମ୍ଭ କରିବା ପୂର୍ବରୁ ଦୁଇ ଜଣ ଦୁଇଟି ବୃକ୍ଷରୋପଣ କରିଥିଲେ। ପ୍ରଶାନ୍ତ ସାହୁ ଜଣେ ବେସରକାରୀ କମ୍ପାନୀରେ ଚାକିରି କରିଥିବା ବେଳେ କୁସୁପୁର ବିକାଶ ମଞ୍ଚ ସଭାପତି ଭାବେ ସ୍ଥାନୀୟ ଅଞ୍ଚଳରେ ସ୍ୱେଚ୍ଛାକୃତ ଭାବେ ବହୁ ବୃକ୍ଷରୋପଣ ସହିତ ପରିମଳ ବ୍ୟବସ୍ଥା, ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ବିଭିନ୍ନ ସ୍ୱେଚ୍ଛାକୃତ ସେବା କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି। ଏବେ ପ୍ରଶାନ୍ତ ଏବଂ ରୋଜାଲିନ ବିନା ଯୌତୁକରେ ବିବାହ ପୋଷାକ ଟଙ୍କାରେ ଗରିବ ଅସହାୟ ଲୋକଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିବା ବେଳେ ନିଜେ ବୃକ୍ଷରୋପଣ କରିବା ସହିତ ସମସ୍ତ ଅତିଥିଙ୍କୁ ଭୋଜନ ପରେ ବୃକ୍ଷ ବଣ୍ଟନ କରି ଖାଲି ଯୁବପିଢ଼ି ନୁହେଁ ବରଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବହୁତ ଖୁସି ଲାଗୁଛି, ମୁଁ କେବେ ବି ଭାବିନଥିଲି ମୋ ଦ୍ୱାରା ଏଇ କାର୍ଯ୍ୟ ହେବ ବୋଲି। ଆଜି ବୃକ୍ଷରୋପଣ ହେଲା ଆଉ ପୋଷାକ ଦାନ ହେଲା ବୁଢ଼ା ବୁଢ଼ୀଙ୍କୁ, ଆଉ ତାଙ୍କ ଫୁଲମାଳ ଏକ୍ସଚେଞ୍ଜ ହେଲା, ତାକି ତାଙ୍କର ମ୍ୟାରେଜର ପୁରୁଣା ସ୍ମୃତିକି ମନେ ପକାଇକି ସେମାନେ ତାଙ୍କର ଆଗକୁ ଯେଉଁ ଜୀବନ ଅଛି ସେମାନେ ଭଲସେ କାଟିପାରିବେ। ମୁଁ ପ୍ରଶାନ୍ତକୁ ଭଲ ଭାବରେ ଜାଣେ। ସମଗ୍ର ମହାଙ୍ଗା ବର୍ଚଣ ଅଞ୍ଚଳରେ ଏପରି ନୂତନ କାର୍ଯ୍ୟକ୍ରମ ଆଗରୁ କେବେ ହେଇନାହିଁ। ତାଙ୍କ ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ବିନା ଯୌତୁକରେ ସେ ବିବାହ କରିଛନ୍ତି ଏବଂ ତା ସହିତ ବୃକ୍ଷରୋପଣ କରିଛନ୍ତି, ଏବଂ ତାଙ୍କ ବିବାହ ବାର୍ଷିକୀକୁ ଆହୁରି ସ୍ମରଣୀୟ କରିବା ପାଇଁ ଗ୍ରାମର ଅନେକ ନିଡ଼ି ଲୋକଙ୍କୁ, ପ୍ରାୟ 100 ଲୋକ ନିଡ଼ି ଲୋକଙ୍କୁ ପୋଷାକ ବିତରଣ କରୁଛନ୍ତି, ଏବଂ ଉଭୟଙ୍କ ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ବର୍ଣ୍ଣମାଳା ଆଦାନ ପ୍ରଦାନ କରାଯାଉଛି ତାହା ଏକ ସୁନ୍ଦର ଅନୁଭବ, ସୁନ୍ଦର କାର୍ଯ୍ୟକ୍ରମ। ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।